ଦେଖ, ସମସ୍ତେ ଭଲ ଥିବ, ମୁଁ ଆଶା କରୁଛି ସମସ୍ତେ ଭଲ ହିଁ ଥିବ। ଆମେ ଆଜି ଭିଡ଼ିଓଟି ପାଠ ପଢ଼ିବା ପାଇଁ କରୁନେ। ଆମେ ଆଜି ଭିଡ଼ିଓଟି ଯୋଉ LTR post ପାଇଁ, ଯୋଉ ହାଇସ୍କୁଲ ଟିଚର ପାଇଁ ସମସ୍ତେ ଅନେଇକି ଅଛନ୍ତି, ହାଇସ୍କୁଲ ଟିଚର posting ଆସିବ। 2024ରେ ଆସିଥାନ୍ତା, ଯୋଉଟାକି ଡିସେମ୍ବର 12 ତାରିଖ ଆସିକି ହେଇସାରିଲି। ଯୋଉଟା LTR ପାଇଁ ଥିଲା ନା? ହଁ, RST ନଥିଲା, LTR ପାଇଁ ଥିଲା। ସେଟା ଡିସେମ୍ବର 12 ତାରିଖ ଆସି ହେଇସାରିଲି, ବଟ୍ ତମର ପୋଷ୍ଟିଂ ର ଫର୍ମ ଫିଲ୍ଅପ୍ ପାଇଁ ଏପର୍ଯ୍ୟନ୍ତ ଦେଖାଇ ନାହିଁ। ତ ୟା ପାଇଁ ଏଇ ଯୋଉ LTR post ପାଇଁ 2023ରେ ଷ୍ଟାର୍ଟ ହେଇଥିଲା ଫେବୃଆରୀ ମାସରେ। ସମସ୍ତେ ଜାଣିଛେ, 2023ରେ ଫେବୃଆରୀ ମାସରେ LTR post ପାଇଁ ପଦକ୍ଷେପ ଯୋଉ ଥିଲା ଷ୍ଟାର୍ଟ ହେଇଥିଲା, ଫାଇନାନ୍ସ ଡିପାର୍ଟମେଣ୍ଟ ତାକୁ କ୍ଲିୟର କରିଥିଲା, ସବୁ ହେଇଥିଲା। ବଟ୍ ମଝିରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ଯୋଉ ଜୁନ ମାସରେ ହେଲା ହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯୋଉ ଥିଲା ବିଜେଡି ଗଭର୍ଣ୍ଣମେଣ୍ଟ, ସେଟା ବିଜେପି ଗଭର୍ଣ୍ଣମେଣ୍ଟ ହେଇଗଲା। ସମସ୍ତେ ଜାଣିଛେ ଆମେ ସେଇ କଥା। ମୁଁ ତାକୁ ମନେ ପକଉଛି ଯେ ହେଇଛି କଣ ତା ଭିତରେ ସବୁ। ଠିକ, ତ ଯେବେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ଆମେ LTR post କଥା ସେଇଠି ଯେତେବେଳେ ଏଜୁକେସନ ମିନିଷ୍ଟର ନିତ୍ୟାନନ୍ଦ ବାବୁ ଯୋଉ ଥିଲେ, ତାଙ୍କୁ ଯାଇ ପଚରା ଯାଇଥିଲା। ସେ କହିଥିଲେ ସେଇ ଟାଇମରେ ଯେ ଆସିଯିବ ବୋଲି ବା ସେ ପୋଷ୍ଟ କଣ ବୋଲି ସେତେବେଳେ କହିଥିଲେ। ତାପରେ କିଛି ଟାଇମ ପରେ ପୋଷ୍ଟ ଆସିବ ବୋଲି କହିଥିଲେ ଆମକୁ। ତ ଆମେ ସାୟଦ ଦିଥର ହେଇଥିଲା, ଷ୍ଟ୍ରାଇକ୍ ପରେ OSSC କୁ ଦିଆଯାଇଥିଲା ସ୍ୱୀକୃତି ଯେ ତମେ ପୋଷ୍ଟିଂ କାଢ ବୋଲି। ଆଣ୍ଡ ଭ୍ୟାକେନ୍ସି ଲିଷ୍ଟ OSSC କାଢିଲା, short advertisement କାଢିଲା and form fill up date ବି କାଢିଥିଲା। ସମସ୍ତେ ଜାଣିଛେ, ଡେଟ୍ ବି ବାହାରିଥିଲା, ଫର୍ମ ଫିଲ୍ଅପ୍ ଡେଟ୍ ବାହାରିଥିଲା। ଆଣ୍ଡ ଯେବେ ଆମେ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ କରିଥାନ୍ତେ, ସେବେ ହିଁ ତା ପୂର୍ବ ଦିନ ପୋଷ୍ଟପୋନ କରାଗଲା ପୋଷ୍ଟକୁ। ଯୋଉ LTR post ଆସିବାର ଥିଲା, ତାକୁ ପୋଷ୍ଟପୋନ କରାଗଲା। କାହିଁକି କରାଗଲା? ରିଜନ ଦିଆଗଲା ଯେ ଆମେ ଓଡ଼ିଆ ପୋଷ୍ଟ ଯୋଉ ଥିଲା ତାକୁ କିଛି ବଢେଇକି ଆଣିବୁ ବା କମେଇକି ଆଣିବୁ, ଓଡ଼ିଆ ପୋଷ୍ଟକୁ କନଭର୍ଟ କରିବୁ। ତ ପୋଷ୍ଟପୋନ କରାଗଲା ପରେ ଡେଟ୍ ଆଉ ଆସି ହିଁ ନାହିଁ ଏଇ ପର୍ଯ୍ୟନ୍ତ। ତାପରେ ମଝିରେ ସାଂସ୍କ୍ରିଟ, ହିନ୍ଦୀ ପିଲାଙ୍କର ଷ୍ଟ୍ରାଇକ୍ ବି କରିଥିଲେ ସେମାନେ। ଠିକ, ତ ଏତେ କଥା ମୁଁ ଯୋଉ କହୁଛି କଣ ପାଇଁ? ଯୋଉମାନେ ଆମର 80,000 ପାଖାପାଖି ଓଡ଼ିଶାରେ ହାଇସ୍କୁଲ ଟିଚର ହବା ପାଇଁ ସମସ୍ତେ ଯୋଗ୍ୟତା ପାଇକି ବସିଛନ୍ତି ବା ସମସ୍ତେ ବିଡି ହିଁ କରିଛନ୍ତି। ଦେଖ ପିଲେ, ସମସ୍ତେ ଆମେ ପିଲାଦିନୁ ପଢି ପଢି ଆସୁଛେ, ଏଇ ପର୍ଯ୍ୟନ୍ତ ବି ପଢୁଛେ। ଯେବେ ପିଲାଦିନେ ପଢୁଥିଲେ, ସେବେ ଆମେ ଭାବୁଥିଲେ ଯେ ଜବ୍ ଟା ଇଜିଲି ହେଇଯିବ ବୋଲି। ବଟ୍ ଏବେ ଯେବେ ଆସିଗଲେ ଜବ୍ କରିବା ପରିସ୍ଥିତିକି, ସେବେ ଜାଣୁଛେ ଯେ ସେ ଜବ୍ ଇଜିରେ ହବ ନାହିଁ। କାରଣ ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଆମର ଓଡ଼ିଶାରେ ଅଛି, ସେଇ ପର୍ଯ୍ୟନ୍ତ ଦେଖ ତମେ, LTR post ପାଇଁ ଆମେ କେତେ ଥର ଷ୍ଟ୍ରାଇକ୍ କଲେଣି। ପିଲା ଆସୁନାହାନ୍ତି ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ, ଅଲଗା କଥା। ବଟ୍ ପିଲା ତ ଯୋଉ 500, 700, 1000 ଯାଉଛନ୍ତି, ଆସୁଛନ୍ତି ତ ସେଇ 1000। 80,000 ପିଲା ଫର୍ମ ଫିଲ୍ଅପ୍ କରିବେ, ପିଲା ଆସିବେ 500 ପିଲା ବା 600 ପିଲା, 200 ପିଲା, 300 ପିଲା। ତ ତାପରେ ବି ମୁଁ କହି ରଖୁଛି, ଯୋଉ ଯୋଉଗୁଡ଼ା ପାଖ ଡିଷ୍ଟ୍ରିକ୍ଟ ଆମର ରହିଲା, କଟକ ରହିଲା, ଖୋର୍ଦ୍ଧା ରହିଲା, ପୁରୀ ରହିଲା, ଏଇ ଯୋଉ ଯୋଉଗୁଡ଼ା ପାଖ ଡିଷ୍ଟ୍ରିକ୍ଟ ଆମର ପିଲା ରହିଲେ, ଏଇ ପିଲା ଯଦି ଅଧିକ ମାତ୍ରାରେ ଯୋଗ ଦିଅନ୍ତେ, ତ ଆମର ଷ୍ଟ୍ରାଇକ୍ ଯୋଉ କରାଯାଉଛି ତା ପାଇଁ କିଛି ସକ୍ସେସଫୁଲ ମିଳନ୍ତା। ବଟ୍ ଏଇ ଯୋଉ ମଝିରେ ୟା ପୂର୍ବ ଥରକ କରାଯାଇଥିଲା, ଏତେ ପିଲା ଯୋଗ ଦେଇନଥିଲେ। ତ ଯୋଉଟା ଆମେ ଏଇ 18 ତାରିଖରେ, ଡିସେମ୍ବର 18 ତାରିଖରେ ଷ୍ଟ୍ରାଇକ୍ ହବ ବୋଲି ସମସ୍ତେ ଜାଣିଛ। ଆମେ କୋର୍ଟରୁ ଯାଇକି, ଯୋଉ ଆମର ଷ୍ଟେସନରୁ ଯାଇକି ନେଇ ଆସିଛେ। କଣ ନେଇ ଆସିଛେ? ଆମର ଯୋଉ ଇଏ ନେଇ ପଳେଇ ଆସିছে, ପରମିଶନ ନେଇ ପଳେଇ ଆସିଲେ ଯାଇକି। ଠିକ, ତ ସେଇଟା ମୁଁ ଦେଇଦେବି ତମକୁ ଭିଡିଓରେ, କଣ ପରମିଶନ ଆସିଛି ବୋଲି, କାହା ନାଁରେ ପରମିଶନ ଆସିଛି। ଓଡ଼ିଶା ହାଇସ୍କୁଲ ଟିଚର ଆସୋସିଏସନ ନାଁରେ ପରମିଶନ ନେଇ ଆସିଛନ୍ତି ଅଭିଜିତ ବାବୁ, ଯୋଉ ହାଇସ୍କୁଲ ଟିଚର ଗୋଟେ କର୍ମକର୍ତ୍ତା ସିଏ ଥିଲେ ଆମର ହାଇସ୍କୁଲ ଟିଚର ଆସୋସିଏସନ ମାନଙ୍କର। ପ୍ରଦୀପ ବାବୁ ବି ସେଥିରେ ଥିଲେ। ତ ସେମାନେ କହିଲେ ଯେ ବା ସେମାନେ କହିବା କଥା ଯେ, ସେମାନେ କହିବା କଥାରୁ ଜଣାପଡୁଛି ଯେ ସେମାନେ 18ରେ 22 ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, 4 ଦିନ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରାଯିବ। କାହିଁ କରାଯିବ? କାରଣ LTR ପୋଷ୍ଟଟି ଏପର୍ଯ୍ୟନ୍ତ ଆସି ହିଁ ନାହିଁ ଏପର୍ଯ୍ୟନ୍ତ। ଠିକ, ସେମିତି ଯେମିତି SSD postpone କରାଗଲା, ଏପର୍ଯ୍ୟନ୍ତ ତାର କିଛି ଦେଖା ନାହିଁ, ସେମିତି LTR ବି କରାଯାଇ ପାରିବ। ଏଥିରେ ନାହିଁ କିଛି ଡାଉଟ, କରିଦେଇ ପାରିବେ ନା ଗଭର୍ଣ୍ଣମେଣ୍ଟ। ସୋ ପ୍ଲିଜ ଜଏନ ହୁଅନ୍ତୁ ସମସ୍ତେ ବହୁତ ମାତ୍ରାରେ। ହେଲା, ଯଦି କାହାର କିଛି ଅଛି, ଫାଇନାନ୍ସ ପ୍ରୋବ୍ଲେମ ଅଛି, ସେମାନେ କହିପାରିବେ। ତାଙ୍କର ଯୋଉ ଆଶାୟୀ ସଂଘମାନେ ଅଛନ୍ତି, ସେମାନେ କିଛି ସାହାଯ୍ୟ କରିପାରିବେ। ତ ସମସ୍ତେ ବହୁତ ମାତ୍ରାରେ ଜଏନ ହୁଅନ୍ତୁ 18ରୁ 22 ଭିତରେ। କି 18ରେ ନ ଆସିପାରିଲେ, କି 19ରେ ଆସ, ବଟ୍ 18ରେ ମ୍ୟାକ୍ସିମମ୍ ଟିକେ ଜଏନ ହେଇଗଲେ, ବହୁତ ପିଲା ହେଲେ, ତ ସେମାନଙ୍କୁ ଟିକେ ଇଫେକ୍ଟ ପଡିବ ଯେ ଗଭର୍ଣ୍ଣମେଣ୍ଟକୁ ଟିକେ ଇଫେକ୍ଟ ପଡିବ ଯେ ପିଲା ବହୁତ ମାତ୍ରାରେ ଜଏନ ହେଇଛନ୍ତି, ଏ ଯୋଉ ଆମର ଆଶା କରିକି ଅଛନ୍ତି ଯେ ପୋଷ୍ଟ ଆସିବ ବୋଲି। ତ ସମସ୍ତେ ଗୋଟେ ଗୋଟେ ଆକ୍ଟିଭ ମେମ୍ବର ହିସାବରେ ଆମେ ଗ୍ରୁପ, ତାଙ୍କର ବହୁତ ଗ୍ରୁପ ଅଛି, ସବୁ ଗ୍ରୁପରେ ଆମର ପିଲା ଜଏନ ଯୋଉ ହେଇଛନ୍ତି, କୋଉଥିରେ 2000, କୋଉଥିରେ 4000, କୋଉଥିରେ 3000, 80,000 ପିଲା ଫର୍ମ ଫିଲ୍ଅପ୍ କରିବେ, ମନେ ଅଛି ତ? PCM ହଉ, CBZ ହଉ, ଆର୍ଟସ ହଉ, ଆମର ସାଂସ୍କ୍ରିଟ ହଉ, ହିନ୍ଦୀ ହଉ, 80,000 ପିଲା ଫର୍ମ ଫିଲ୍ଅପ୍ କରିବେ। ପିଲା ଦେଖିଲା ବେଳକୁ 800 ପିଲା ଆସିବେ। ଭାଇ, ଆମେ ଏଇମାନେ ଯୋଉ ଲଢୁଅନ୍ତି, ଏଇମାନେ ଯୋଉ ଷ୍ଟ୍ରାଇକ୍ କରନ୍ତି, କାହା ପାଇଁ ଷ୍ଟ୍ରାଇକ୍ କରନ୍ତି, ସେଇଟା ମତେ କୁହ ଆଗେ। କାହା ପାଇଁ ଷ୍ଟ୍ରାଇକ୍ କରନ୍ତି? ଆମ ପାଇଁ ନା କାହା ପାଇଁ? ଆମ ପାଇଁ ହିଁ କରନ୍ତି। ପଇସା ଖର୍ଚ୍ଚ କରୁଅନ୍ତି। ସେ ତମକୁ ପଇସା ମାଗୁଅନ୍ତି କି? ପଇସା ଖର୍ଚ୍ଚ କରୁଅନ୍ତି, ସବୁ ହଉଛି। ବଟ୍ ତମେ ମାନେ ଟିକେ ଆସି ଯୋଗଦାନ ଦେଇଦେଲେ ଗଭର୍ଣମେଣ୍ଟ ଟିକେ ଜଲ୍ଦି ତାକୁ କାଢିବ। ଆମର ମେନ୍ କଥା ହଉଛି, ଜଲ୍ଦି କାଢିବାର ମତଲବ ହଉଛି, ଯେମିତି SSD ବନ୍ଦ କରିକି ଏଇ ପର୍ଯ୍ୟନ୍ତ ପୋଷ୍ଟପୋନ କରି ରହିଲା, ତାର ଆସିବାର କିଛି ବି ନାହିଁ, କିଛି ବି ସନ୍ଧାନ ନାହିଁ ତାର ଆସିବାର। ସେମିତି LTR post ସେ କହୁଛନ୍ତି। ଏଜୁକେସନ ମିନିଷ୍ଟରକୁ ପଚରାଗଲା ଯେତେବେଳେ, ଏଜୁକେସନ ମିନିଷ୍ଟର ବାବୁ କହିଲେ, ଆମେ ଡିସେମ୍ବରରେ ସେ ଆସିଯିବ। ବଟ୍ SME କହୁଛି ଯେ ଯୋଉଟା କି ମାର୍ଚ୍ଚ, ଫେବୃଆରୀ ମାର୍ଚ୍ଚ ହେଇପାରେ, ଲେଟ୍ ହେଇପାରେ। ସେ କୋଉ ସତ କହୁଛି ସେଇଟା? ସବୁଦିନ ପିଲା ଯାଉନ୍ତି। ତମେ ଘରେ ବଇଛ, ତମେ କିଛି ଜାଣିପାରୁନ। ବଟ୍ ସବୁଦିନ SME ହଉ, ଏଜୁକେସନ ମିନିଷ୍ଟର ପାଇଁ କଲ୍ ହଉ, ମେଲ୍ ହଉ, ସବୁ କରାଯାଉଛି ସବୁଦିନ। ତମେ ମାନେ କିଛି ଜାଣୁନ। ଯୋଉମାନେ ବହୁତ ଡିଷ୍ଟାନ୍ସରେ ଅଛ, ସେମାନେ ଆସିପାରିବ ବା ଫାଇନାନ୍ସ କିଛି ହେଲ୍ପ କରିପାରିବ ତାଙ୍କୁ। ବଟ୍ ଯୋଉମାନେ ପାଖାପାଖିରେ ବେଶୀ ଅଛ, ଆସିବାକୁ ଚେଷ୍ଟା କର, ବହୁତ ମାତ୍ରାରେ ଯୋଗଦାନ ଦିଅ। ଏହା ହିଁ ଭିଡିଓରେ ଆଜି ଥିଲା। ଆମେ କ୍ଲାସ ଏଇଥ୍ ପାଇଁ କରୁନେ, ମୁଁ କ୍ଲାସ ପାଇଁ କହିଦେଉଛି, କ୍ଲାସ ଏଇଥ୍ ପାଇଁ କରୁନେ। ପୋଷ୍ଟ ତ ଆସୁନି, ମୁଁ ଜାଣିଛି ତମେ ଜମାରୁ ପଢିବନି ପୋଷ୍ଟ ନ ଆସିଲା ପର୍ଯ୍ୟନ୍ତ। କିଛି ପିଲା ଅଛନ୍ତି, ସେମାନେ ପଢିବେ। କିଛି ପିଲା ନ ଅଛନ୍ତି ଯେ ସେମାନେ ପଢିବେନି। ପୋଷ୍ଟ ଆସିଲେ ହିଁ ଆମେ ମାସେ 2 ମାସ ହିଁ ପରିଶ୍ରମ କରିବୁ। ସେଥିପାଇଁ ଆମେ ଭିଡିଓସ୍ କରୁନେ, କାରଣ ତମେ ତ ଆକ୍ଟିଭ ରହିବନି, ଭିଡିଓସ୍ କରେ ଲାଭ କିଛି ନାହିଁ। ସୋ ଆମ ସହିତ ଜଏନ୍ ହେଇକି ରୁହନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦିଆଯାଇଛି, ହ୍ୱାଟ୍ସଆପ୍ ଗ୍ରୁପରେ ବି ଲିଙ୍କ ଦିଆଯାଇଛି। ଯୋଉମାନେ ସିକ୍ୟୁର ଫିଲ୍ କରିବେ, ସେମାନେ ଜଏନ୍ ହେବେ ଆଣ୍ଡ ଆମ ସହିତ ସବସ୍କ୍ରାଇବ କରନ୍ତୁ। ଏଇ ଯୋଉ ଭିଡିଓସ୍ ଗୁରା ଆମେ ଓଡ଼ିଶାର ଯୋଉ ହାଇସ୍କୁଲ ଟିଚର ପାଇଁ ଭିଡିଓସ୍ ଗୁରା କରୁଛେ, ତାକୁ ବି ତମେ ଦେଖିପାରିବ। ଆଣ୍ଡ +2 ପିଲାଙ୍କର ବି ଯୋଉ କେମିଷ୍ଟ୍ରି ଅଛି, ଫିଜିକ୍ସ ଅଛି, ତାକୁ ବି ଏଇଥିରେ ମିଳିଯିବ ନା। ତ ଜଏନ୍ ହେଇପାରିବେ ସମସ୍ତେ। ତମକୁ ଯଦି ଏଜୁକେସନ ଆମେ ଯୋଉ ପଢଉଛେ, ଯୋଉ ଚ୍ୟାନେଲରେ ଯୋଉ ଅଛି, ଯେତକ ବି ଭିଡିଓଜ ଅଛି, ଦେଖନ୍ତୁ। ଦେଖିଲେ ଜାଣିପାରିବେ ଯେ ଭଲ କଣ୍ଟେଣ୍ଟ କି ଖରାପ କଣ୍ଟେଣ୍ଟ। ଓଡ଼ିଶା ନଜର ଅନୁସାରେ ଆମେ ତ ଚାହିଁଲେ ଆଉ ବି ଡେଭଲପମେଣ୍ଟ ଭିଡିଓ ଦେଇପାରିବୁ, କଣ୍ଟେଣ୍ଟ ଦେଇପାରିବୁ, ଭଲ କଣ୍ଟେଣ୍ଟ। ଆଜ୍ ଓଡ଼ିଆ ଲାଙ୍ଗୁଏଜରେ ଯେତିକି ହେଇପାରୁଛି, ସେତିକି ହିଁ ଦେବାକୁ ଆମେ ଚେଷ୍ଟା କରୁଛୁ। ଠିକ। ଆଣ୍ଡ ସମସ୍ତେ, ମୁଁ କହି ରଖୁଛି, ଡିସେମ୍ବର 18 ତାରିଖ ଯୋଉ ଷ୍ଟ୍ରାଇକ୍ ଆରମ୍ଭ ହଉଛି, ସମସ୍ତେ ଆସିକି ଟିକେ ଜଏନ୍ ହେଲେ ବହୁତ ଭଲ ମାତ୍ରାରେ ଇଫେକ୍ଟଟା ପଡିବ ତାଙ୍କ ଉପରେ। ଇଫେକ୍ଟ ପଡ଼ିଲେ କଣ, ଗଭର୍ଣମେଣ୍ଟ ସାଙ୍ଗେ ସାଙ୍ଗେ ପୋଷ୍ଟଟା ଯେମିତି ହେଇଥିଲା ଅକ୍ଟୋବର, ସାୟଦ ସେପ୍ଟେମ୍ବର 30ରେ ହେଇଥିଲା, 25ରେ ଯୋଉଟା କରିଥିଲା ଆମେ, ତ ସେଇ ହିସାବରେ ପୋଷ୍ଟ ବି ଜଲ୍ଦି ପଳେଇ ଆସିବ। ଆଣ୍ଡ ପୋଷ୍ଟ ଜଲ୍ଦି ପଳେଇ ଆସିଲେ ବି ଜଲ୍ଦି ସବୁ ପ୍ରୋସେସ ବି ଚାଲିବ। ତ ଆମେ ଚାହୁଁଛୁ ସବୁ ଜଲ୍ଦି ହିଁ ଆସୁ ବୋଲି। ଠିକ। ତ ଲେଟ୍ ହେଇଗଲେ କଣ, ସେ ଏମିତି ଲେଟ୍ କରିକି ଯୋଉ 25, 26ରେ ବୋଧେ ନା, 26ରେ ଲାଷ୍ଟ ନା 27ରେ ଯୋଉଟା ଇଲେକ୍ସନ ଅଛି, ପଞ୍ଚାୟତ ଇଲେକ୍ସନ, ସେ ଇଲେକ୍ସନକୁ ସେମାନେ ଆଣିବେ ବୋଲି ଚେଷ୍ଟା କରନ୍ତି, କାରଣ।